ନବମ ଶ୍ରେଣୀ ଛାତ୍ରଙ୍କ ଅଣ୍ଟାରୁ ବନ୍ଧୁକ ଜବତ। ନବମ ଶ୍ରେଣୀ ଛାତ୍ରଙ୍କ ଅଣ୍ଟାରୁ ବାହାରିଲା ବନ୍ଧୁକ, ଯାହାକୁ ନେଇ ସାରା ଅଞ୍ଚଳରେ ଚର୍ଚ୍ଚା। ପୋଲିସ ଛାତ୍ରକୁ ଅଟକ ରଖିବା ସହିତ ବିଭିନ୍ନ ସ୍ଥାନରେ ଛାନଭିନ ଆରମ୍ଭ। ଛାତ୍ରଙ୍କ ଅଣ୍ଟାରୁ ବନ୍ଧୁକ ବାହାରିବା ପରେ ପୁରା ଅଞ୍ଚଳରେ ଭୟର ବାତାବରଣ। ହଁ ଦର୍ଶକ ବନ୍ଧୁ, ଏହି ଘଟଣା ଉତ୍ତରପ୍ରଦେଶ କିମ୍ବା ବିହାର ଭଳି ରାଜ୍ୟର ଘଟଣା ନୁହେଁ। ଏହା ହେଉଛି ଶାନ୍ତିପ୍ରିୟ ରାଜ୍ୟ ତଥା ଉପକୂଳ ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ଅଞ୍ଚଳର ଘଟଣା। ଯାହା ଖବର ଆମ ପାଖରେ ପହଞ୍ଚିଛି, କୁଦାନଗରୀ ଥାନା ଅନ୍ତର୍ଗତ ସର୍ବପୁରାତନ କୋରୁଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ଜଣେ ନବମ ଶ୍ରେଣୀ ଛାତ୍ର ବିଦ୍ୟାଳୟକୁ ବନ୍ଧୁକ ନେଇ ଆସନ୍ତି। ହେଲେ ଆଜି ଛାତ୍ରଙ୍କ ଅଣ୍ଟାରେ ବନ୍ଧୁକ ଥିବା ଦେଖି ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ଶିକ୍ଷକଙ୍କୁ କହିଥିଲେ। ବିଦ୍ୟାଳୟର ଶିକ୍ଷକ ଛାତ୍ରଙ୍କ ଅଣ୍ଟାରୁ ବନ୍ଧୁକ ଜବତ କରିବା ସହ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦୃଷ୍ଟିକୁ ଆଣିଥିଲେ। ପରେ ଶିକ୍ଷା ବିଭାଗ ପକ୍ଷରୁ ସ୍ଥାନୀୟ କୁଦାନଗରୀ ଥାନାକୁ ଖବର ଦିଆଯାଇଥିଲା। ପୋଲିସ ପହଞ୍ଚି ସମ୍ପୃକ୍ତ ଛାତ୍ରକୁ ନିଜ ହେଫାଜତକୁ ନେବା ସହ ସ୍ୱଧାର ଗୃହରେ ରଖି ଛାତ୍ରଙ୍କ ଘର ସମେତ ବିଭିନ୍ନ ଜାଗାରେ ତଦନ୍ତ ଆରମ୍ଭ କରିଛି। ଖବର ଅନୁଯାୟୀ, ସମ୍ପୃକ୍ତ ଛାତ୍ରଙ୍କ ଘର ଭଗବାନପୁର ପଞ୍ଚାୟତର ଧାନମଣ୍ଡଳ ବୋଲି ସୂଚନା ମିଳିଛି। ପୋଲିସ ସଠିକ୍ ତଦନ୍ତ କଲେ ସତ୍ୟ ପଦାକୁ ଆସିବ ବୋଲି ସାଧାରଣରେ ଦାବି ହୋଇଛି। ଗରଦପୁର ବ୍ଲକରୁ ଧୀରେନ ମହାପାତ୍ରଙ୍କ ରିପୋର୍ଟ।